କୋରାପୁଟ ଜିଲ୍ଲା ସୁନାବେଡ଼ାଠାରେ 1.5 କୋଟି ଟଙ୍କାର ଗୋ ଗବେଷଣା କେନ୍ଦ୍ର ନିର୍ମାଣ ହେଉଛି। ମାତ୍ର ଜମିହରା ବିସ୍ଥାପିତଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କରୋନା ମହାମାରୀ ସମୟରେ କାମଧନ୍ଦା ନ ପାଇ ଏହା ଉପରେ ନିର୍ଭର ଥିବା ଶତାଧିକ ଲୋକେ ଏନେଇ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନର ଉଚ୍ଚ ପଦାଧିକାରୀଙ୍କୁ ଲିଖିତ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେଣୁ ବିସ୍ଥାପିତ ସଂଘ ହଳ ଲଙ୍ଗଳ ଧରି ଏହାର ପ୍ରତିବାଦ କରିଛନ୍ତି। ପ୍ରତିବାଦରେ କହିଛନ୍ତି, ଆମ ଜମି ଫେରାଓ, ଆମେ ଚାଷ କରି ବଞ୍ଚିବୁ। ସିସିବିଏଫ୍ ଫାର୍ମର ନିର୍ଦ୍ଦେଶକଙ୍କୁ ଏନେଇ ପଚାରିବାରୁ କ୍ୟାମେରା ସାମ୍ନାକୁ ଆସିବାକୁ ମନା କରିଥିଲେ ନିର୍ଦ୍ଦେଶକ। ଏହାର ଉପରସ୍ଥ କେନ୍ଦ୍ର ବିଭାଗୀୟ ଅଧିକାରୀଙ୍କୁ ସୂଚନା ଦିଆଯାଇଛି ବୋଲି କହିଥିଲେ। ଖବର ପାଇ ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା, ଆଇଆଇସି ଭୀମସେନ ନାୟକ, ସେମିଲଗୁଡ଼ା ଆଇଆଇସି ଧୀରେନ ବେହେରା ଫାର୍ମ ଡାଇରେକ୍ଟରଙ୍କ ସହ ଆଲୋଚନା କରିଥିଲେ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।